ମୃତ୍ୟୁ ଏକ ଏମିତି ସତ୍ୟ ଯାହାକୁ କେହି କେବେ ବଦଳାଇ ପାରିବେ ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି ଯେତେବେଳେ ଜଣେ ମଣିଷର ମୃତ୍ୟୁ ହୁଏ ସେତେବେଳେ ତା'ର ଆତ୍ମା କେଉଁଠିକି ଯାଏ? ଶରୀର ତ ଏହି ସଂସାରରେ ପାଉଁଶ ହୋଇଯାଏ, କିନ୍ତୁ ସେହି ଆତ୍ମା ସହିତ କ'ଣ ହୁଏ? ଆପଣ ଏମିତି ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ହିନ୍ଦୁ ଧର୍ମର ସବୁଠୁ ପବିତ୍ର ଗ୍ରନ୍ଥ ଗରୁଡ଼ ପୁରାଣରେ ମୃତ୍ୟୁ ଏବଂ ତା ପରର ସଂସାର ବିଷୟରେ କିଛି ଏମିତି ରହସ୍ୟ କୁହାଯାଇଛି ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍ଗୁରି ଉଠିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମୃତ୍ୟୁର ଠିକ୍ ପରେ ଆତ୍ମା କେଉଁଠି ରହେ ଏବଂ ଯମଲୋକ ପର୍ଯ୍ୟନ୍ତ ତା'ର ଯାତ୍ରା କେମିତି ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ନିଶ୍ଚୟ ଦେଖନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତିର ଶେଷ ସମୟ ଆସେ ସେତେବେଳେ ତାକୁ ଯମରାଜାଙ୍କର ଦୁଇଟି ଭୟଙ୍କର ଦୂତ ଦେଖାଯାଆନ୍ତି। ପାପୀ ଆତ୍ମା ସେମାନଙ୍କୁ ଦେଖି ଭୟଭୀତ ହୋଇପଡ଼େ। ଶରୀରରୁ ବାହାରିବା ପରେ ଆତ୍ମାକୁ ତୁରନ୍ତ ଯମଲୋକ ନିଆଯାଏ। ପ୍ରଥମ 24 ଘଣ୍ଟା କ'ଣ ହୁଏ? ପୁରାଣ ଅନୁସାରେ ଯମଦୂତମାନେ ଆତ୍ମାକୁ କେବଳ 24 ଘଣ୍ଟା ପାଇଁ ଯମଲୋକ ନେଇଥାନ୍ତି। ସେଠାରେ ଆତ୍ମାକୁ ତା'ର ଜୀବନ ସାରାର ପାପ ଏବଂ ପୁଣ୍ୟର ହିସାବ ଦେଖାଯାଏ। ଏହାପରେ ସେହି ଆତ୍ମାକୁ ପୁଣି ଥରେ ନିଜ ଘରକୁ ଫେରାଇ ଦିଆଯାଏ। 13 ଦିନ ପର୍ଯ୍ୟନ୍ତ ଆତ୍ମା କେଉଁଠି ରହେ? ହଁ ବନ୍ଧୁଗଣ, ମୃତ୍ୟୁ ପରେ ଆତ୍ମା ନିଜ ପରିବାର ପାଖରେ ହିଁ 13 ଦିନ ପର୍ଯ୍ୟନ୍ତ ରହିଥାଏ। ସେ ନିଜ ପ୍ରିୟଜନମାନଙ୍କୁ କାନ୍ଦୁଥିବାର ଦେଖେ, ସେମାନଙ୍କ ସହ କଥା ହେବାକୁ ଚେଷ୍ଟା କରେ, କିନ୍ତୁ ଶରୀର ନଥିବାରୁ କେହି ତା'ର ସ୍ୱର ଶୁଣିପାରନ୍ତି ନାହିଁ। ପରିବାର ଲୋକେ 13 ଦିନ ପର୍ଯ୍ୟନ୍ତ ଯେଉଁ ପିଣ୍ଡଦାନ ଏବଂ ଶ୍ରାଦ୍ଧ କର୍ମ କରନ୍ତି, ସେହି ଶକ୍ତିରେ ହିଁ ଆତ୍ମାକୁ ଆଗକୁ ବଢ଼ିବା ପାଇଁ ବଳ ମିଳିଥାଏ। ଯମଲୋକର କଷ୍ଟଦାୟକ ଯାତ୍ରା। 13 ଦିନର କର୍ମ ଶେଷ ହେବା ପରେ ଆତ୍ମା ପୁଣି ଥରେ ଯମଲୋକ ଅଭିମୁଖୀ ଯାତ୍ରା ଆରମ୍ଭ କରେ। ଗରୁଡ଼ ପୁରାଣ କହେ ଏହି ଯାତ୍ରା ପୁରା 47 ଦିନର ହୋଇଥାଏ, ଯେଉଁଠି ଆତ୍ମାକୁ ବୈତରଣୀ ନଦୀ ପାର ହେବାକୁ ପଡ଼େ। ଯେଉଁମାନେ ଖରାପ କର୍ମ କରିଥାନ୍ତି ସେମାନଙ୍କ ପାଇଁ ଏହି ଯାତ୍ରା ନର୍କ ଭଳି କଷ୍ଟଦାୟକ ହୋଇଥାଏ। ଶେଷରେ ଆତ୍ମା ଯମରାଜାଙ୍କ ଦରବାରରେ ପହଞ୍ଚେ, ଯେଉଁଠି ଚିତ୍ରଗୁପ୍ତ ତା'ର କର୍ମର ଚୂଡ଼ାନ୍ତ ହିସାବ କରନ୍ତି। ଭଲ କର୍ମ କରିଥିବା ଆତ୍ମାକୁ ସ୍ୱର୍ଗ ବା ମୋକ୍ଷ ମିଳେ ଏବଂ ପାପ କରିଥିବା ଆତ୍ମାକୁ ନର୍କର ଅସହ୍ୟ କଷ୍ଟ ଭୋଗିବାକୁ ପଡ଼େ। ଏଥିପାଇଁ କୁହାଯାଏ, ଜୀବନ ଥାଉ ଥାଉ ସଦାବେଳେ ଭଲ କର୍ମ କରନ୍ତୁ, କାହା କଷ୍ଟ ଦିଅନ୍ତୁ ନାହିଁ। କାରଣ ମୃତ୍ୟୁ ପରେ କେବଳ ଆମର କର୍ମ ହିଁ ଆମ ସହିତ ଯାଇଥାଏ। ଆପଣଙ୍କୁ ଗରୁଡ଼ ପୁରାଣର ଏହି ସତ୍ୟ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ହର ହର ମହାଦେବ।